वेलकम टू माय चैनल मु दीपक आज मु आपण मानकु देखेबी आम गाँव में रहुची गोटे आंब तोटा रहुची आउ तोटा को एबे मु जाउची आंब चोरी करबा पई आउ एबे तो पवन भी टिके टिके होउची आंब भी पड़ी थिबो बहुत जोर से तो सेथि पई मु एबे आसी जे री आंब गोटेबा पई आउ मो सांगरे एबे अछि मोर भाई भवन भाई आउ एडे गोटे गछ रे गोटे गोटे आंब रे गोटे हेजे एटा बहुत बढ़िया आंबडे तो मीठा आंबटा ना कि तो मीठा आंबटा भवन भाई चढ़ी तोलिए तो चलो देखिए भवन भाई केमी चढ़ु चलापर जामें आम तोटा को गाँव जो अच्छी आंब तोटा से तोटाटा को जाकि मुझे पूरा डिटेल्स देखेबी केमी अच्छी गाँ तोटा आ भिडियो शेष पर्यटन देखते भल लगी लाइक सेयार सब्सक्राइब कर दिखुं आईटू भवन भाई मुंडिया मारिक पूरा गले पूरा उपर को पूरा माकड़ भाला पूरा चढ़ी जाए माइ गे बहुत वर्ष पर आटलिस्ट 10 वर्ष होती आसीच्छी मानते तोटा को आम गाँव रंब तोटा आए तो पूरा बहुत जोर से देखते पूरा माकड़ भाला पूरा चढ़ी गला पूरा एत जोर से पूरा उपर को सैठे अच्छी कितु आंब गोटे आंब के अच्छे ये देखा गोटे ही आंब अच्छी ये गोटे आंब अच्छी हाँ वा पूरा स्पीड रे पूरा जा ଭାଇ ପୁରା ଧରିଦେଲେ ସେଇଟାକୁ ଆମଟାକୁ ଫିଙ୍ଗ ଫିଙ୍ଗ ମୁଁ କ୍ୟାଚ୍ ଧରିବି ଇଆଡ଼େ ଇଆଡ଼େ ଫିଙ୍ଗ ଫିଙ୍ଗ ଯେମିତି ଡାଳ ଫିଙ୍ଗ ଫିଙ୍ଗ କ୍ୟାଚ୍ ଧରିବା କ୍ୟାଚ୍ ମିସ୍ ହେଇଗଲା ଆଉ ଆମ୍ବଟା ପୁରା ବହୁତ ସୁନ୍ଦର ଦେଖାଯାଉଛି ଦେଖ ବଢ଼ିଆ ଆମ୍ବ ପୁରା ବାସ୍ନା ବି ବହୁତ ବଢ଼ିଆ ହେଉଛି ଆଉ ଏଇଟା ସରିଲା ଭାଇ ଆଗକୁ ଚାଲ ଯିବା ଭାଇ ପୁରା ଫାଇନାଲି ଗୋଟେ ଆମ୍ବକୁ ଏତେ କଷ୍ଟ କରିବାକୁ ପଡ଼ିଥିଲା ଆଉ ଏଇଟା ଦେଖନ୍ତୁ ଆମର ଗାଁର ଏଇଟା ହେଉଛି ପୁରା ନ୍ୟାଚୁରାଲ କ୍ଲାଇମେଟ୍ ପୁରା ପୁରା ବହୁତ ସୁନ୍ଦର କ୍ଲାଇମେଟ୍ ଦେଖନ୍ତୁ ପୁରା ଆଉ ସେଇ ପଛପଟକୁ ଦେଖିପାରୁଥିବେ ସେଇଟା ଯେଉଁଟା ରହିଲା ସେଇଠୁ ଆମେ ଯିବୁ ଏବେ ଯାଇକି ସେଇଟା ରହିଲା ପୁରା ମେନ୍ ତୋଟାଟା ରହିଲା ଆମ୍ବ ତୋଟାଟା ଆଉ ସେଇଠୁ ଯାଇକି ଏବେ ଆମ୍ବ ଚୋରି କରିବୁ ଆଉ ସେ ବି ଯାଇଛି ମିଟିକ ବି ଯାଇଛି ସେଇଟା ଆମ୍ବଟା ଧୋଇକି ଆଣିବ ଟେଷ୍ଟ କରିବା କେମିତି ଅଛି ଆଉ ଏଠି ଭଗବାନ ଭାଇଙ୍କର ଏଠି କେନ୍ଦୁ ଫ୍ଲାଗ୍ ଲାଗିଗଲାଣି ପୁରା ପୁରା ଭଗବାନ ଭାଇ ପୁରା ଆଜି ପୁରା ଫର୍ମ ଉପରେ ଓ ମାଇ ଗଡ୍ ପୁରା ଧୂମମାନ ଆଉ ଏବେ ଏଇଠୁ ଯାଇକି ସେ ଆଗକୁ ଏବେ ଯିବୁ ଦେଖିପାରୁଥିବେ ତ ଏତେ ଡିଷ୍ଟାନ୍ସ ରହିଛି ସେଇ ଆରାଉଣ୍ଡ ହାଫ୍ କିଲୋମିଟର ରହିବ ଏମିତି ଦେଖାଯାଉଛି ପାଖକୁ କିନ୍ତୁ ଚାଲିକି ଗଲେ ବହୁତ ଡିଷ୍ଟାନ୍ସ ରହିବ ତ ଚାଲନ୍ତୁ ଯିବା ସେଇଠିକି ଆଉ ଏଇଠି ମୋତେ ରାସ୍ତାରେ କେମିତି ରହୁଛି ମୋତେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁର ଯେଉଁଟା ଆମର ବିଲ ଆଉ ଯେଉଁଟା ସାଇଡ଼ରେ ରହୁଛି ପୁରା ନ୍ୟାଚୁରାଲ କ୍ଲାଇମେଟ୍ ସେଇଟା ବି ମୋତେ ମୁଁ ଆପଣମାନଙ୍କୁ ଦେଖେଇବି ପ୍ଲିଜ୍ ଦେଖନ୍ତୁ ଆଉ ଏଇଠୁ ଦେଖନ୍ତୁ ଆମେ 3 ଜଣ ଏବେ ଆସିଛୁ ହେରି ମିଟିକ ଭଗବାନ ଭାଇ ଆଉ ମୁଁ ଆମେ 3 ଜଣ ଯାକ ଆସିଛୁ ଆମ୍ବ ଚୋରି କରିବା ପାଇଁ ଚୋରି ତ ନାହିଁ କିନ୍ତୁ ଯେଉଁଟା ଏବେ ପବନ ବି ହେଇଛି ପବନ ବି ହେଲା ପରେ ଯେଉଁଟା ଆମ୍ବଟା ତଳେ ପଡ଼ିଥିବ ଯେଉଁଟା ପାଚିଲା ଆମ୍ବ ସେଇଟା ଆମେ ଟିକେ ଗୋଟେଇବା ଆଉ ଆମ୍ବର ମଧ୍ୟ ମଜା ନେବା ଜଷ୍ଟ ଖାଲି ଟାଇମ୍ ପାସ୍ ପାଇଁ ଆମେ ଆସିଛୁ ହେରି ଏଇଠିକି ମାନେ କେତେ ମାନେ ଯେତିକି ଆମ୍ବ ଆପଣମାନେ ଯଦି କିଣୁଥିବେ ସେତିକି ଆପଣମାନଙ୍କୁ ଖୁସି ଲାଗିବନି କିନ୍ତୁ ଆପଣ ଯଦି ୱାନ୍ସ କେଉଁଠି ପଡ଼ିଥିବ ନହେଲେ ଯଦି ଚୋରି କରୁଥିବେ ଏଇଟା ବହୁତ ବଢ଼ିଆ ଲାଗିବ ସେଇ ଆମ୍ବ ସେଇ ଆମ୍ବ ଟେଷ୍ଟ ଭଳିଆ ଆଉ କେଉଁ ଆମ୍ବ ମଧ୍ୟ ଲାଗିବନି କାହିଁକି ମୋର ପୁରା ଫୁଲ୍ ଏକ୍ସପିରିଏନ୍ସ ଅଛି ଆପଣ ଯଦି ବି ସେମିତି କରୁଛନ୍ତି ଗୋଟେ ଥର ବି ଟ୍ରାଏ କରନ୍ତୁ କାହା ବାରିରୁ ବି ଯାଇକି ଚୋରି କରିକି ଆଉ ସେଇ ଆମ୍ବଟା ଖାଆନ୍ତୁ ମାନେ ସବୁଠୁ ଅଧିକ ହିଁ ଟେଷ୍ଟ ଲାଗିବ ଆଉ ତା ସାମ୍ନାରେ ମଧ୍ୟ ଯେଉଁଟା କିଣିକି ଆଣିଥିବେ ଆମ୍ବ ସେଇଟା ହିଁ କିଛି ଟେଷ୍ଟ ନଥିବ ଆଉ ଏଇଠୁ ଦେଖନ୍ତୁ ଏଇଟା ଯେ ଆମ ଗାଁରୁ ହେଲା ଏଇଟା ପୁରା ତେନ୍ତୁଳି ଗଛ ଖଜୁରୀ ଗଛ ତାଳ ଗଛ ମାନେ ସବୁ ପ୍ରକାର ଗଛ ଏଇଠି ଆଭେଲେବୁଲ୍ ଅଛି ଆଉ ମାନେ ଏତେ
ଆଟଲିଷ୍ଟ 10 ଇୟର୍ସ ହେଇଯିବ। 10 ବର୍ଷ ଯେଉଁ ଟାଇମ୍ରେ ମୁଁ କଲେଜରେ ଥିଲି ଆଉ ସେଇ ଟାଇମ୍ରୁ ହିଁ ଆସିଥିଲି, ଏମିତି ଆସୁଥିଲୁ ସେମିତି ଟାଇମ୍ ପାସ୍ କରି ସାଙ୍ଗମାନେ, ଆଉ ଏତେ ବର୍ଷ ପରେ ଆଜି ମଧ୍ୟ ଆସିଛି ଏଇଠି ଆମ୍ବ ଆମ୍ବ ତୋଳିବା ପାଇଁ। ଏ ଦେଖନ୍ତୁ ଏଇଟା ଗୋଟେ ଖଜୁର ଗଛ, ଏଇଟା ମରିଯାଇଛି ଗଛଟେ, ଆଉ ଏଇଟା ତାଳ ଗଛଟେ ଦେଖନ୍ତୁ, ତାଳ ବି ହେଇଯାଇଛି, ମାନେ କିଏ ବି ତୋଳି ନାହାନ୍ତି ତାଳ, ସିଏ ବୁଢ଼ା ହେଇଗଲାଣି, ଆଉ ସେଇପଟେ ବି କିଏ ତୋଳି ଧରି ପଳେଇଛି। ଆଉ ଏଇଟା ପୁରା ଖଜୁରୀ ଗଛ, ମାନେ ପୁରା ଜଙ୍ଗଲ ଫିଲ୍ ହେଉଛି, ପୁରା ଭିତରକୁ ଯିବା ମାନେ ପୁରା ଜଙ୍ଗଲ ହେଇଯିବ ପୁରା ଭିତରେ। ଆଉ ହେଇଟି ଦେଖ, ହଁ ଖଜୁରୀ କୋଳି ବି ଅଛି, ହଁ ଖଜୁରୀ କୋଳି ବି ଥିବ ସେଇଠି, ମାନେ ଜଙ୍ଗଲ ଭିତରକୁ ଆସିବ ଖଜୁରୀ କୋଳି ଆଉ ଆମ୍ବ ସବୁ ଜିନିଷ ବି ମଧ୍ୟ ଅଛି। ମୁଁ କିଛି ମଧ୍ୟ ଜିନିଷ ଧରିକି ଆସିଛି, ଗୋଟେ ଜରିଟେ ଧରିକି ଆସିଛି, ଦେଖିବା ଜରି ଫୁଲ୍ ହେଉଛି କି ନାହିଁ ଆମ୍ବ। ତାପରେ ଦେଖିପାରୁଛୁ ଏଇଟା ପାଇଁ ଛୋଟ ଛୋଟ ଯେଉଁଟା ଆମର ଟିକେ ଟିକେ ଖଜୁରୀ କୋଳି ଯେଉଁଟା ହୁଏ, ଏଇଟା ହେଉଛି ସେଇ ଗଛଟା। ଆଉ ଦେଖିପାରୁଥିବେ ଏଇଟା ପୁରା ଜଙ୍ଗଲ ଭିତରକୁ ଏବେ ଚାଲିଲୁ ଆମେ, ମାନେ ରାସ୍ତା ବି ଠିକ୍ ସେ ନାହିଁ, ଯେଉଁଟା ରାସ୍ତା ଅଛି ମାନେ ସେଇଟା ଦେଖିପାରୁଥିବେ ଏମିତି ପୁରା ଗୋହି ଭଳିଆ ପଡ଼ିଛି, ମାନେ ଟିକେ ଟିକେ ଏ ସାଇଡ଼୍ରେ ପୁରା ଏମିତି ଇଏ ହେଇକି ରହିଛି, ମାନେ କଣ୍ଟା ଗଛ ଗୁଡ଼ା ପୁରା ସବୁଯାକ ଅଛି ହେଇକିରି ମଧ୍ୟ ବି ଆମେ ଚାଲିଛୁ ଜଙ୍ଗଲ ଭିତରକୁ। ଆଉ ଏଇଟା ଦେଖନ୍ତୁ ଏଇଠୁ ଆମ୍ବ, ଆମ୍ବ ଗଛ ଏଇଟା ଏମିତିରେ ଅଛି, ଆଉ ଭିତରଟା ପୁରା ଡାର୍କ ହେଇଯିବ। ଆଉ କିଏ ବି ଅଛି କି? ଆଉ ଦେଖନ୍ତୁ ଏଇଟା ପୁରା ଯେଉଁଟା ଆମ୍ବ ତୋଟା ଭିତରକୁ ପୁରା ଏଣ୍ଟ୍ରି କଲି, କଲା ପରେ ଇଏ ପୁରା ଡାର୍କ। ଓ ମାଇ ଗଡ୍, ଗଛଟା ଦେଖନ୍ତୁ ପୁରା କେତେ ବଡ଼ ଦେଖାଯାଉଛି, ଏତେ ବଢ଼ିଆ ଗଛ। ଆଉ ଏଇଠୁ ଦେଖନ୍ତୁ ପୁରା, ଆଉ ଭାଇ ଜଣେ ବି ମଧ୍ୟ ଆସିକି ଗୋଟେକି ବି ପଳେଇଲେଣି ଆମ୍ବ, ଆଉ ଆମେ ତ ଏବେ ଆସିଲୁ, ଆଉ ଆମ ବେଳକୁ ଯାହା ଥିବ ସେଇଟା ଏଇଠି। ଏ ଭଗବାନ ଭଗବାନ ଭାଇ, ପୁରା ଆମ୍ବ ପୁରା ଗୋଟେ ସାରିଲେଣି ପୁରା, ଏକ ବଢ଼ିଆ ଓ ଗୋଟେ ଜାଗାରେ ଦୁଇଟା, ଓ ଆହୁରି ଗୋଟେ, ନା ଏଇଟା ଭଲ ଦେଖାଯାଉନି। ଏମିତି ଭିୟୁ ଏ ୟାର ଟିଙ୍ଗିରି ଟିଙ୍ଗିରି ଦେଖାଯାଉଛି ଆମ୍ବ ଗୁଡ଼ା, ଉପର ବଡ଼ ଆମ୍ବ ସବୁ ଧରିକି ପଳେଇଲେଣି, ଆଉ ଛୋଟ ଆମ୍ବ ଗୁଡ଼ା ପଡ଼ିଯାଇଛି ଆଉ। ଆଉ ପ୍ଲିଜ୍ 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 ଯେଉଁମାନେ ବି ମୋ ଚ୍ୟାନେଲ୍କୁ ବି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏମିତି ମଧ୍ୟ ନୂଆ ନୂଆ ମଧ୍ୟ ଭିଡ଼ିଓ ବି ଦେଖନ୍ତୁ। ଆଉ ଏଇ ଭିତରେ ଗୋଟେ ଉଇ ହୁଙ୍କା ମଧ୍ୟ ଦେଖିପାରିବେ, ଉଇ ହୁଙ୍କାଟା ପୁରା ଆଇ ଥିଙ୍କ ପୁରା ସାପ ବି ଥିବ କି କ'ଣ, ଏଇଠି ସାପ ବାହାରି ଗଲେ ସିନ୍ ଖରାପ ହେଇଯିବ, ଦେଖିପାରୁଥିବେ ତ ଉଇ ହୁଙ୍କାଟା ପୁରା କେମିତି ପୁରା ଦେଖାଯାଉଛି ଆମ ଗୋଟେ ସାରିଲାଣି ଏତୁଡ଼ି। ହଁ ଏତେ ବଡ଼ ବଡ଼ ଗଛ, ଯେଉଁଟା ଆମ୍ବ ଗଛଟା ମୁଁ ଏଇଟା ଦେଖେଇବି ଆପଣଙ୍କୁ, ଏତେ ବଡ଼ ଗୋଟେ ଅଛି ଗଛଟେ ଦେଖନ୍ତୁ ଏଇଠି, ଆଉ ଏଇଠି ଗଛ ଗୁଡ଼ାକ ମଧ୍ୟ ହବ, ଆଉ ପୁରା ବ୍ୟାଗ୍ ଫୁଲ୍ ହେଇଗଲା କି, ପୁରା ବ୍ୟାଗ୍ ପୁରା ଫୁଲ୍ କରିକି ଧରିଗଲେଣି, ମାନେ ଯେତିକି ଦେଖାଯାଉଛି ଆମ୍ବ ଗଛରେ ଆଉ ତଳେ ବି ମଧ୍ୟ ସେତିକି ପଡ଼ୁଛି, ମାନେ ଟିକେ ପବନ ହେଇଗଲେ ଏଇ ଜାଗାରେ ପୁରା ଫୁଲ୍ ହେଇଯାଏ, ପୁରା ଆମ୍ବ ପୁରା ଗୋଟେଇ ପାରନ୍ତିନି। ଆଉ ଏଇଠି ଦେଖନ୍ତୁ ଏବେ ମୁଁ ଆମ୍ବ ତୋଟା ଭିତରେ ହିଁ ଅଛି, ଆଉ ଆମ୍ବ ତୋଟା ଭିତରେ ଭଗବାନ ଭାଇ ବି ଡାକିଲେଣି, ପଡ଼ିଯାଇଛି ବୋଧେ ଆମ୍ବ, ପଡ଼ିଛି କି? ଦୁଇଟା ଆମ୍ବ ପୁରା ପଡ଼ିଛି ପୁରା, ଏଇଟା ଯେଉଁଟା ମଜା ରହୁଛି ଆପଣ ଯଦି କିଣିକି ଖାଉଥିବେ ସେଇଟା ବି ମଜା ଆସିବନି, ଦେଖନ୍ତୁ ଭଗବାନ ଭାଇ ଏଇଠି ବି ପଳେଇଲେ ପୁରା ଦୁଇଟା ଆମ୍ବ ଧରିକି, ବଢ଼ିଆ ଆମ୍ବ ଗୁଡ଼ା ପୁରା ଯେଉଁଟା ଇଏ ରହିବେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଦୁଇଟା ଆମ୍ବ ମଧ୍ୟ ହାତରେ, ଆଉ ଆମର କଣ୍ଟେନର ରହିଲା ଏଇଠି, ଗୋଟେ ଜରି ବି ଧରିକି ଆସୁଛି ଗୋଟେ ଆମ୍ବ ଗୋଟେଇବା ପାଇଁ, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯଦି ଏମିତି ଯଦି ଟ୍ରାଏ ବି କରୁନାହାନ୍ତି, ଆପଣମାନେ ଥରେ ବି ଟ୍ରାଏ କରନ୍ତୁ, ଆଉ ତାର ମଜା ବି ମଧ୍ୟ ନିଅନ୍ତୁ, ମାନେ ଆମ୍ବ ଚୋରି କରିବାର ନହେଲେ ଏମିତି ତୋଟା ଥିବ
ଆଉ ଏଇଠି ବି ଦେଖନ୍ତୁ ମାନେ କେତେ ଭେରାଇଟିର ମାନେ ଗଛ ଅଛି, ଯେଉଁଟା ତୋଟା ଭିତରେ ଏଇ ଗଛଟା ତ ଏଇଠି ଗୋଟେ ଭାଙ୍ଗି ଯାଇଛି, ଆଉ ମାନେ ଭିୟୁ ପୁରା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ଟିକେ ଇଏ ହେଇଯାଇଛି ମାନେ ଭିୟୁ ପୁରା ମସ୍ତ ଦେଖାଯାଉଛି। ଆଉ ଏଇଠି ବି ଦେଖନ୍ତୁ କେତେ ଆମ୍ବ ଫଳିଛି ଏଇଠି, ଯେଉଁଟା ଗଛଟା ମୁଁ ଆପଣମାନଙ୍କୁ ଦେଖେଇବି ଦେଖନ୍ତୁ, ଏଇଟା ଏମିତି ଓହଳିକି ଅଛି ଆମ୍ବ। ଆଉ ଏଇ ଭିତରକୁ ଦେଖନ୍ତୁ ଏଇଠି ଗୋଟେ ବି ଗଛ ଗୋଟେ ଅଛି, ଏଇଟା ଖାଲି ଦେଖିପାରୁଛ ମାନେ ତୋଟାଟା ମାନେ କେମିତି ପୁରା ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ଆଉ ଆଉ ଗୋଟେ ବି ମଧ୍ୟ ବି ଜିନିଷ ଏଇ ଭିତରକୁ ମଧ୍ୟ ବି ସନ୍ଧ୍ୟାବେଳେ ଏଇ ଜାଗାରେ ହାତୀ ବି ପଳେଇ ଆସନ୍ତି, ରାତି ହେଲେ ଏଇ ଭିତରେ ହାତୀ ମାନେ ସବୁ ବସବାସ ବି କରନ୍ତି। ଆଉ ଲାଷ୍ଟ ୱିକ୍ରେ ଗାଁ ଭିତରକୁ ପଳେଇ ଆସିଥିଲେ ହାତୀ। ଆଉ ଏଇଠି ବି ଦେଖନ୍ତୁ ଏଇଠି ଗୋଟେ ନଦୀ ଗୋଟେ ବି ଯାଇଛି ଆମ ଗାଁରୁ, ଏଇଟା ଗୋଟେ ନଦୀଟେ, ଏଇ ଭିତରେ ଖରାକୁ ତ ପାଣି ଶୁଖିଯାଇଛି, ଦେଖିପାରୁଥିବେ ଏଇଟା ଦେଖନ୍ତୁ, ଏଇଟା ଦେଖାଯାଉନି ଠିକ୍ସେ, ପୁରା ଏତେ ଡିପ୍ଲି ହେଇଯାଇଛି। ଆଉ ଏଇ ସାମ୍ନାରେ ଗୋଟେ ଗଛଟେ, ମାନେ 10 ବର୍ଷ ପୂର୍ବରେ ମାନେ ମୁଁ ଆସିଥିଲି ମାନେ ଯେମିତି ଥିଲା ଏବେ ମୋତେ ସେଇ ଗଛ ଗୁଡ଼ା ସେମିତି ପୁରା ଦେଖାଯାଉଛି, ପୁରା ଓଲ୍ଡ ମେମୋରିଜ ପୁରା। ସେଇ ଟାଇମ୍ରେ ତ ପୁରା ସାଙ୍ଗମାନେ ପୁରା ସବୁ ପୁରା ଏମିତି ମିଶିକି ଆସିବୁ ଏଇ ଜାଗାରୁ, ଗଛ ଉପରେ ଏମିତି ପୁରା ଏଇ ଗଛ ଉପରେ ମଧ୍ୟ ଚଢ଼ିକି ଆମେ ଆମ୍ବ ତୋଳିକି ଧରିକି ଯିବୁ, ମାନେ ସେଇଟା ପୁଣି ଛୋଟ ଛୋଟ ଆମ୍ବ ଗୁଡ଼ା ହେଇଥିବ, ଯେଉଁଟା କିଛି ମଧ୍ୟ ବି ପାଚି ବି ନଥିବ କଞ୍ଚା ଗୁଡ଼ାକ। ଆଉ ଏଇ ଭିତରେ ନଦୀଟା ଥିଲା ଏଇଠି ପଡ଼ିଆରେ ମଧ୍ୟ ଏଇ ଗୋଟେ ଆମ୍ବ ବି ମଧ୍ୟ ପଡ଼ିଛି ଦେଖନ୍ତୁ, ମାନେ ମୁଁ ଗୋଟେଲି ଏଇ ଆମ୍ବ ଦେଖନ୍ତୁ, ମାନେ ଏତେ ବଢ଼ିଆ ଦେଖାଯାଉଛି ଆମ୍ବଟା। ଏ ଭିତରେ ମୁଁ ମଧ୍ୟ ଗୋଟେ ବି ଗୋଟେ ଦେଲି ଆମ୍ବଟେ। ଆଉ ଏଇ ଗଛ ଏଇଟା ଏଇଟା ବଢ଼ିଆ ମିଠା ପୁରା ବାସ୍ନା ବି ହେଉଛି, ସ୍ମେଲ୍ ବି ହେଉଛି, ଯେଉଁଟା ମିଠା ଭଳିଆ ବାସ୍ନା ହେଉଛି ଗୋଟେ ପରିଚିତ। ଆଉ ଆମ୍ବ ଗଛ ଗୁଡା ତ ଦେଖିବ, ଓ ଏବେ ପବନ ବି ହେଲା, ପବନ ହେଲା ଦେଖ କୋଉଠି ପଡ଼ିଥିବ, କୋଉଠି ପଡ଼ିବ ଦେଖ, ଏଇଠି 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 ଓ ଏଇଠି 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 ପଡ଼ିଲା ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ପଡ଼ିଲା ଏଇଠି ଆମ୍ବଟା, ପବନ ହେଲା ଦେଖନ୍ତୁ ମୁଁ ଆଉ ଗୋଟେ ବି ଆମ୍ବ ଗୋଟେ ଦେଲି ସାଙ୍ଗେ ସାଙ୍ଗେ ପଡ଼ିଲା, ଆହୁରି ପଡ଼ିଛି ହଁ ଏଇପଟେ ପଡ଼ିଲା ଏଇଟା ଗୋଟେ। ଆଉ ଆମ୍ବ ପଡ଼ିଲେ ଇଏରେ ହବ ପଡ଼ିଯାଆନ୍ତା କି ଏଇ ଟାଇମ୍ରେ, ଗୋଟେ ଆମ୍ବ ଗୋଟେ ପଡ଼ିଲା ଏଇଠି ଏଇଠି ଆଉ ଗୋଟେ ଆମ୍ବ ମଧ୍ୟ ପଡ଼ିଲା, ଓ ହେଇଟି ହେଇଟି ଆଉ ଗୋଟେ ପୁରା ଇଏ ହେଇକି ଆମ୍ବ ଆଗେ କେତିକି ହେଲା ଆମର, ଏ ଜରି ପୁରା କଣ୍ଟେନର ପୁରା ଫୁଲ୍ ହବ। ଆଉ ଏବେ ଏଇ ଭିତରେ ଗୋଟେ ଆମ୍ବ ଗୋଟେ ପଡ଼ିଲା, ଏ ଭା ନାଇଁ ଓ ରେଡ଼ି, ଏଇ ଏଇ ଗଛରେ ହିଁ ଆମ୍ବ ଆକା ପଡ଼ୁଛି, ଏଇ ଗଛରେ ଆକା ଆମ୍ବ ହିଁ ପୁରା ପଡ଼ିଯାଉଛି ଏଇ ଗଛରୁ, ଏଇଠି ଦେଖନ୍ତୁ ଏଇଠି ଆଉ ଗୋଟେ ବି ମାନେ ସେମ୍ ଆମ୍ବ। ଖଜୁରୀ କୋଳି ପଡ଼ିଥିଲା ଭଗବାନ ଭାଇ, ହଁ ତାହେଲେ ଖଜୁରୀ କୋଳି ଦେଖିଯିବା, ଏବେ ଏଇଠୁ ବି ସରିଲାଣି ମାନେ ଆମ୍ବ ତ ଯେତେ ବି ରହିବେ ସେତେ ଗୋଟେ ପାରିବା ଆମ୍ବ, କିନ୍ତୁ ଆଉ ଗୋଟେ ବି କଥା ଦେଖିବା ଖଜୁରୀ କୋଳି ବି ମଧ୍ୟ ପଇସା ପାଚିଛି ବୋଲି, ପବନଟା ତ ହଁ ପବନ ଏଇ ଗଛଟା ଏଇ ଗଛଟାରେ ହିଁ ଜଣା ପଡ଼ୁଛି ଦେଖନ୍ତୁ, ଏଇ ଗଛଟାରେ ହିଁ ପବନ ଏକା ଜଣା ପଡ଼ୁଛି, ଏଇଠି ପଡ଼ିବାର ବି ସମ୍ଭାବନା ଅଛି, ପବନ ଟିକେ ହେଇଗଲେ ପୁରା ଝଡ଼ି ଯାଉଛି ବି ହେଲାଣି, ଖାଲି ଆମେ ଖାଲି ଅପେକ୍ଷା କରୁଛୁ ଆମ୍ବ ଗୋଟେ ପଡ଼ିବ, ହଁ ପଡ଼ିଛି ଏ ଖାଲି ଭଗବାନ ଆବୁଡ଼ିଆ ଆଗ ପଡ଼ିଛି ଖାଲି ଆମ୍ବ ଗୁଡ଼ାକ, ପୁରା ବଢ଼ିଆ ବଢ଼ିଆ ଆମ୍ବ ଗୁଡ଼ା ଦେଖନ୍ତୁ, ଆଉ ଆହୁରି ଏ ଏଇଠି ବି ଏଇଠି ବି ପୁରା ଏଇଠି ଆହୁରି ବି କିଏ ବି ଲୋକ ବି ଆସିଲେଣି।
ପାଟି ଶୁଭୁଛି ଏମିତି ପୁରା ଆମ୍ବ ଗୋଟେଇବା ପାଇଁ ମତେ ଲୋକମାନେ ମଧ୍ୟ ବି ଆସୁଛନ୍ତି ଏଇ ଜାଗାକୁ ଆମ୍ବ ଗୋଟେକି ଧରିକି ଯାଆନ୍ତି। ଆଉ ଏବେ ଦେଖନ୍ତୁ ଏବେ ଭଗବାନ ଭାଇ ହାବୁଡ଼ିଆ ମଧ୍ୟ ପଡ଼ିଯାଇଛି ଦୁଇଟା ଆମ୍ବ। ଆଉ ଏଠି ଦେଖିପାରୁଛ ଏଇଟା ତୋଟାଟା ଯୋଉଟା ରହିଲା ଦେଖନ୍ତୁ ପୁରା କେତେ ଗୁଡ଼ାଏ ପୁରା ଗଛ ଅଛି, ଖାଲି ଆମ୍ବ ଗଛ, ଆଉ ତା ତଳେ ଅଲଗା ଅଲଗା ଗଛ ଅଛି। ଏ ଦେଖିପାରୁଛ ଏଇଟା ଭୃଷଙ୍ଗ ପତ୍ର ବୋଧେ, ଏଇଟା ଭୃଷଙ୍ଗ ପତ୍ର, ଏଇଟା ଭୃଷଙ୍ଗ ପତ୍ର ଅଛି। ଆହୁରି ବି ମଧ୍ୟ ଅଲଗା ଅଲଗା ବି ଗଛ ବି ଅଛି। ଆଉ ଏଇଟା ଗୋଟେ କି ଗୋଟେ କୋଳି, ଗୋଟେ କୁରାଡ଼ିଆ କୋଳି ଏଇ ଗଛଟା, ଆମେ ଏଇ କୋଳି ହେଲା ବେଳେ ଆମେ ଖାଇଥିବୁ ଏଇ କୋଳି ଏଥର। ଆଉ ଏଇଠୁ ମଧ୍ୟ ବି ଆସିଲେଣି ସେଇପଟୁ ବି ମଧ୍ୟ। ଆଉ ଏବେ ତ ଦେଖିପାରୁଥିବେ ଏବେ ଦେଖନ୍ତୁ ଏଇଠୁ ତୋଟା ଭିତରୁ ମୁଁ ଏବେ ବାହାରକୁ ଏବେ ବାହାରିଗଲି। ଆଉ ଏବେ ଯିବା ଆମେ ଖଜୁରୀ କୋଳି ଦେଖିବା, ଏଇଠି ଯୋଉଟା ଜଙ୍ଗଲଟା ଅଛି ଏଇ ସାଇଡ଼ରେ ମଧ୍ୟ ଖଜୁରୀ କୋଳି ବି ଅଛି କେଉଁଠି, ଏଇଟା ଖଜୁରୀ କୋଳି ମଧ୍ୟ ବି ଦେଖେଇବି ଆପଣମାନଙ୍କୁ। ମାନେ ଆମ ଜଙ୍ଗଲ ଭିତରେ ମଧ୍ୟ ଖଜୁରୀ କୋଳି ମଧ୍ୟ ଆଭେଲେବୁଲ। କେଉଁଠି ଅଛି ଖଜୁରୀ କୋଳି ମାନ ଭାଇ? ଏଇଟା ରଖି। ଆଉ ଏଇଠି ଏଇଠି ଗୋଟେ ଖଜୁରୀ ଗୋଟେ ଅଛି, ଖଜୁରୀ ଗଛ ଗୋଟେ ଅଛି ଯୋଉଟାରେ ଖଜୁରୀ କୋଳି ଗୁଡ଼ା ପଡ଼ିଛି। ଏଇଠି ଏଇଟା ହେଉଛି ଖଜୁରୀ କୋଳି ଗଛ, ଖଜୁରୀ କୋଳି ପୁରା ପାଚି ଯାଇଛି, ପୁରା ଖଜୁରୀ କୋଳି ପୁରା ପାଚି ଯାଇଛି। ଆଉ ପାଚିଲା ପରେ ଏଇଟା ତଳେ ଏରା ପଡ଼ିଛି ଏମିତି କୋଳି ଗୁଡ଼ାକ, ଏଠି ଦେଖିପାରୁଥିବେ ତ ଏଠି କେତେ କୋଳି ଗୁଡ଼ାକ, ଏଠି ଏରା ପୁରା ପାଚିଲା କୋଳି ଗୁଡ଼ା ଏଠି ପାଚିଲା। ଓ ଏଇଠି ଦେଖ, ଏଇଠି ଦେଖନ୍ତୁ ଏଠି ପୁରା ଭଗବାନ ଭାଇ ପୁରା କୋଳି ପୁରା ତୋଳି ପୁରା ଗୋଟେ ସାରିଲେଣି ପୁରା କେତେ ଗୁଡ଼ାଏ, ପୁରା ଦେଖିପାରୁଥିବେ ପୁରା ପୁରା ରେଡ୍ ରେଡ୍ ପୁରା ଦେଖାଯାଉଛି କୋଳି। ଖଜୁରୀ ତୋଳା ହବ, ଖଜୁରୀ ଗଛକୁ ପଥର ମାରିବ। ଏତେ କଷ୍ଟ କଲା ପରେ ଗୋଟେ ନଳ ଗୋଟେ ମିଳିଗଲା, ଆଉ ଆମର ଦେଖିପାରୁଥିବେ ଏଠି ଖଜୁରୀ କୋଳି ଯେତିକ ପାଚିଛି ସବୁ ଯାକ ତଳେ ଦେହ, ଏଇଟା ହଁ ଗଦା ଗଦା ମାରେ ଏ ରେଡି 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 ପଡ଼ିଲା ପଡ଼ିଲା ଏ ଖାଲି କୋଳି ଖାଲି ପଡୁଛି। ଆଉ ଆମର ଝଡ଼ଉଛି ଏ ଦେଖ ଏଇଠି କେତେ ପୁରା କୋଳି ଗଦେଇ ଯାଇଛି, ଦେଖିପାରୁଥିବେ କେତେ କୋଳି ପୁରା ଗଛକୁ ପୁରା ଖାଲି କରିଦେଲେ ଏବେ ଗଛରେ ଆଉ କିଛି ନାହିଁ ସେଇ କୋଳି। ଓ ମାଇ ଗଡ୍ କେତେ ପୁରା କୋଳି ପୁରା ତଳେ ପଡ଼ିଲାଣି, ଆଉ ଭଗବାନ ନାହିଁ ତ ପୁରା ଲାଗି ପଡ଼ିଛନ୍ତି ଆଉ ଜୋରସେରେ, ଆଉ ଟିକେ ଯାହା ଚଢି ଯାଇଥାନ୍ତି ଗଛ ପୁରା କିନ୍ତୁ। ଆଉ ଏଇଠି ବି ଦେଖନ୍ତୁ ଏତେ ପରିଶ୍ରମ କଲା ପରେ ଆଉ ଖଜୁରୀ କୋଳି ଦେଖନ୍ତୁ ପୁରା, ଆପଣମାନେ ତ ଦେଖିପାରୁଥିବେ ଏତେ ଗୁଡ଼ାଏ ପୁରା ଖଜୁରୀ କୋଳି ଆମେ ପତ୍ରରେ ଏଇଟା ଧରିକି ଯାଉଛି, ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆପଣମାନେ ତ ଦେଖିପାରିଲେ କେମିତି ଥିଲା ଆମ ଗାଁର ଆମ୍ବ ତୋଟା, ଆଉ ଆମେ ତ ଆମ୍ବ ବି ମଧ୍ୟ ବି ଧରିକି ମଧ୍ୟ ଆସିଛୁ ଆରାଉଣ୍ଡ ଗୋଟେ କିଲୋ ହବ, କାହିଁକି ଏବେ ପବନ ଟିକେ କମିଯାଇଛି ଆଉ ସେଥିପାଇଁ ଗୋଟେ କିଲୋ ହବ ଆମେ ଧରିକି ଏବେ ଆସିଛୁ ଆମ୍ବ। ଆଉ ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, ଥ୍ୟାଙ୍କ ୟୁ।